ମୋର ତ ତମେ ଜାଣିଦବ ଆଉ ମୋର ଗୋଟାକରେ ମୋର ହିରୋ ଗୋଟାକରେ ଭିଲିଆନ ଆଉ କଣ ଦିଟା ବହିରେ ମୋର ବମ୍ ନାଇଁ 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 ଏ ବର୍ଷ ତମେ ତମେ କ୍ୟାରେକ୍ଟର ରୋଲ କରିବ କଣ ମୁଁ ତମର ବୟସ ହେଇ ତମେ କହୁଛ ସବୁ ବର୍ଷ ଚିଠି ଧରିକି ପଇସା ଦଉଛ ବୋଲି କହୁଛ ମୁଁ ହିରୋ ହେବି ଏଇଟା ଏ ରାଜା ଆଉ ସେ ଚଇତା ପକ୍ରିୟା କୁଆଡେ ଗଲ ସେ ଦିଟା ଡାକିକି ଏବେ ଆଇନି ସେ ପ୍ୟାଣ୍ଟ ପିନ୍ଧୁଛନ୍ତି କହିଲେ ପ୍ୟାଣ୍ଟ ପିନ୍ଧୁଥିଲା ଦେଖୁନ ଏମିତି କାମ ବା ତାଙ୍କର ଘଟା ହେଲାଣି ଆଜି ଘଟା ହେଲାଣି ମୁଁ ଆଜି ଏବେ ଆଜ୍ଞା ପାଣ୍ଡ ଫାଣ୍ଡ ନେଇକି ଗଲେ ଦେଖୁନ କଣ କରିବି କହିଲ ମୁଁ କଣ କେତେ କାମ କରିବି କୁଆଡୁ କାହା କଥା ବୁଝିବି କହିଲେ ମୋର ସାଡେ ବିଲ ବଛା ହଉଛି ସାଡେ ପୁଣି ଲୋକ ପଡିଛନ୍ତି ଏଗୁଡା କଣ ଇଏ କହ ଟାଇମ ଦିଆ ହେଲା ତମେ ଆସିବ ନା ଆଉ ଦେଖିଲ ହଉ କଲିଆପୁର ଏଗୁଡା ନାଟ କରୁଛ ତାଙ୍କର ପୁଣି ସେ ଏକଥା ଅଛି ବୋଲି ସେ ନାଟ କରୁଛନ୍ତି ନା କଣ ତାହେଲେ ତୁ ଆସି ବସିବ ତମେ ଦେଖିଲା ବେଳକୁ ତମେ ଘରେ ଇଏ ଏଇଥିରେ କହିଲେ ଆମେ ଡ୍ରାମା କରିବୁ ଆମେ ଡ୍ରାମା ଦେଖିବାନି କେମିତି ଡ୍ରାମା କରିବ ପଇସା ପତ୍ର ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ ଦେଖିଲା ବେଳକୁ ଡ୍ରାମା କରିବେ ମାମୁ ନମସ୍କାର ଦର୍ଶନ କରିବାକୁ ଆଜି ଅଷ୍ଟମୀଟା ଆଜି ଆଲୋଚନା କର କଣ କରିବା କଥା କଣ ଆଲୋଚନା କରିବ କେତେ ଦିନ ଆଉ ରହିଲା ଆମର କାଟିବୁ ନାଇଁ ମାମୁଁ ଏ ତ ଭସାଣୀ ସରିଯାଉ ଭସାଣୀ ସରିଗଲା ପରେ ମୁଁ ଭାବୁଛି ଆର ରବିବାର ଦିନ ଠାରୁ ସାର୍ଙ୍କୁ କହିଦବା ସେ ଆସିବେ ଆମର ଆଜି ଖାଲି ଆଲୋଚନା କରିବା ବହି କଣ କରିବା ଦିଟା ବହି କିଣା ହେଇଛି ସିଲେକ୍ସନ କରିଦେବା ତା ଦେବି ତାପରେ ବୁଲୁ ସାର୍ଙ୍କୁ ଡକେଇବା କୋଉ ଦିଟା ଯାକ ବହି ସାର୍ଙ୍କୁ ଡକେଇବା ନା ଆଉ ସାର୍ଙ୍କୁ ଜମା ଯା ନା ବିଜୟ ରହିତା ସେ ଦାୟିତ୍ୱ ସବୁ ମୋ ଉପରେ ଛାଡ଼ିଛ ମୁଁ ମୋର କେମିତି କଣ କରିବି ଖାଲି କାର କୋଉ ରୋଲ ଖାଲି ଏଠି ଆଲୋଚନା କର ନାଇଁ ନାଇଁ ଡିରେକ୍ଟର କଣ କି ଡାଇରେକ୍ଟର କହିବ ନା ଆଉ ନାଇଁ ଏ ବର୍ଷ ମାମୁଁ ଟିକେ ଭଲ ଡିରେକ୍ସନ ଟିକେ ଦରକାର ବୁଝିହଉଛି ଭଲ ଡିରେକ୍ସନ ମୁଁ ଆସିବି ତିନି ଚାରି ଦିନ ମୁଁ ମୋର ସମ୍ଭାଳି ଦେବି ତାପରେ ଦେଖିବା ରୋଲ କରିବା ଆଡେ ଡିରେକ୍ସନ ନାଇଁ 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 ସେମିତି ଆର ବର୍ଷ ଭଳିଆ ସେମିତି ଖରାପ ହେଲା ସେ ସବୁ କାମ ନୁହଁ ପୁଅ ମୁଣ୍ଡରେ ହାତ ତେଲ ଗଣ୍ଡ ହାତ ସେ ସବୁ କାମ ନାଇଁ ମୁଁ ସେଇଥିପାଇଁ କହିଥିଲି ଗୁଲୁ ସାର୍ଙ୍କୁ ନାଇଁ ନାଇଁ ଆମେ ଜଣେ ବଢିଆ ଡିରେକ୍ସନ ବଢିଆ ଡାଇରେକ୍ଟର ଜଣେ ଆମେ ଧରିଛୁ ସେ ବଢିଆ ଡିରେକ୍ସନ ଦିଅନ୍ତି ମହେଶ ହାଜରା ସାର୍ ବାଲେଶ୍ୱର ତାଙ୍କ ଘର କଟକରେ ରହୁଛନ୍ତି ଆମେ ତାଙ୍କ ସାର କଥାବାର୍ତ୍ତା କରୁଛୁ ସାର୍ କହିଛନ୍ତି ଚାରି ଦିନ ଆସିଛି ସବୁ ବଡ ବଡ ଯାତ୍ରା ବାଟରେ ଡିରେକ୍ସନ ଦଉଛନ୍ତି ଏବଂ ଯାଇ ଧଉଳିରେ ଦେଇଛନ୍ତି ଗୋଟେ ନାଟକ ଇଏ କାନ୍ଦିନ ହାତ ଟେକ ମାନେ ବଢିଆ ଆମର ବହି କଣ ହବ ଏ ବର୍ଷ ଆମର ବା ଜହ୍ନରେ ତୋଳିବି ଘର ନା କଣ ସେଇଟା କଣ ଜହ୍ନରେ ଲେଖିବି ତୋରି ନା ନାଇଁ ନାଇଁ ଜହ୍ନରେ ତୋଳିବି ଘର ଜହ୍ନରେ ତୋଳିବି ଘର ଆଉ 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 ଦେଖିବା କରିବା ଆଉ କଣ ଆଉ ଗୋଟେ ବହି ହବ ପାଇଗଲା ରାତି ସରିଗଲା କଥା ଆଉ ଦିଟା ଆଉ ଦି ରାତି ହବ ତ ମୋର ତ ତମେ ଜାଣିଦବ ଆଉ ମୋର ଗୋଟାକରେ ମୋର ହିରୋ ଗୋଟାକରେ ଭିଲିଆନ ଆଉ କଣ ଦିଟା ବହିରେ ମୋର ବମ୍ ନାଇଁ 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 ଏ ବର୍ଷ ତମେ ତମେ କ୍ୟାରେକ୍ଟର ରୋଲ କରିବ କଣ ମୁଁ ତମର ବୟସ ହେଇ ତମେ କହୁଛ ସବୁ ବର୍ଷ ଚିଠି ଧରିକି ପଇସା ଦଉଛ ବୋଲି କହୁଛ ମୁଁ ହିରୋ ହେବି ଏଇଟା କଣ କଥା ଆଉ ହିରୋ କିଏ ହବ ହିରୋ ରାଜା ହବ ରାଜା ହବ ରାଜା ହବ ହିରୋ ଗୋଟାକରେ ରାଜା ହବ ତାର ପେଟଟାକୁ ଆଟିକା ଭଳିଆ ବାହା କରିଛି ସିଏ କଣ ହିରୋ ହବ ସେ ବ୍ୟବସ୍ଥା ନାହିଁ ମାମୁଁ ଗାଁ ଲୋକ ମନା କରୁଛନ୍ତି ତମେ ଏ ବର୍ଷ ହିରୋ ହେଇପାରିବ ଆଉ ତମର ଆଉ ବୟସ ଅଛି ଅଶୀ ବର୍ଷ ହିରୋ ହବ କଲା ଭଳିଆ ବୟସ ତମର ନାହିଁ ବୟାଅଶୀ ବର୍ଷରେ କୋଉଠି କୋଉ ଏମିତି ହଉଛି ବୋଲି ନାଟ ଆମର ହେଇପାରୁ ସବୁ ବର୍ଷ ଜିଦି ଧରିବେ ନହେଲେ ମୁଁ ପଇସା ଦେବିନି ଆମର ତ ଜାଣିଛ ଗରିବ ଅନୁଷ୍ଠାନ ପଇସା ପତ୍ର ହେଇପାରିବନି ଯାତ୍ରା ହଉନି ଲୋକ ହଉନାହାନ୍ତି ବହି ପଡିଯାଉଛି ନାଲୁଆ ହବ ହିରୋ ନାଇଁ ମା ସିଏ ହିରୋ ମାନେ ଗୋଟା ଦେଖିଲା ଭଳିଆ ଟୋକା ରାଜାକୁ କରିବା ହିରୋ ଦେଖାଯାଉଛି ତମେ ତମ ମନକୁ ହିରୋ ହବ ଇଏ ହବ ଭଲ ଦେଖାହୁଁ ତ ତମେ ଫାଦର କ୍ୟାରେକ୍ଟର କର ନହେଲେ ଗୋଟା ବହିରେ ମାମୁଁ ମୋ କଥା ଶୁଣ ଗୋଟା ବହିରେ ତୁମେ ଫାଦର କ୍ୟାରେକ୍ଟର କରିବ ଗୋଟା ବହିରେ ଦାଦା ଆମର ଫାଦର କ୍ୟାରେକ୍ଟର କରିବେ ଆଉ ଇଏ ଦାଦା ଗୋଟା ବହିରେ ଫାଦର କ୍ୟାରେକ୍ଟର କରିବେ ଇଏ ଗୋଟାକରେ ହିରୋ ରୋଲ କରିବ ହକିଟା ଗୋଟାକରେ ହିରୋ ରୋଲ ସେଇଟା କଣ ହିରୋ ରୋଲ କରିବା ଚନ୍ଦା ମୁଣ୍ଡିଆଟା ସେଇଟା କଣ ହିରୋ ରୋଲ କରିବ ଆମରି ଗାଁରେ ଯୋଉ ଆର୍ଟିଷ୍ଟ ଅଛନ୍ତି ସେଇମାନଙ୍କୁ ନେଇ କରିବା ନା ଆମେ ହିରୋ ଭିଲିଆନ ସବୁ ବାହାରୁ କିଣିବା ଏଇଟା କଣ ଠିକ କଥା ସିଏ ବ୍ୟବସ୍ଥା ଦେଖାଯିବ ହଉ ସେ ପଛର କଥା ଦେଖିବା ଆଉ କଣ ପଛର କଥା କହିକି ଲାଷ୍ଟକୁ ହେଡ଼ୁ କହିବ ଆଉ କାହିଁ ମିଳୁନାହାନ୍ତି ମୁଁ କରିବି ନାଇଁ ନାଇଁ ଆମର ଫାଇନାଲ ହେଲା ରାଜା ହବ ହିରୋ ତମେ କ୍ୟାରେକ୍ଟର ଯାହା ତମକୁ ଦିଆଯିବ ମାନେ ଅନୁଷ୍ଠାନ ଯାହା ନିଷ୍ପତ୍ତି ନବ ତମେ ସେୟା କରିବାକୁ ବାଉଣ ତମେ ତମ ମନକୁ ଖାଲି ସବୁ ବର୍ଷ ହିରୋ ହେବି ଆଉ ଭିଲିଆନ ହେବି ଆଉ ଗୋଟେ କଥା ସବୁ ବର୍ଷ
ଆମର ଲେଡି ଆର୍ଟିଷ୍ଟ ଆଉଛନ୍ତି, ତମେ କଣ କରୁଛ ଯେମିତି ଲେଡି ଆର୍ଟିଷ୍ଟ ଆଉଛନ୍ତି ତମେ ପଳେଇ ଆଉଛ ପ୍ରାକ୍ଟିସ କରିବାକୁ, ଲେଡି ଆର୍ଟିଷ୍ଟ ନ ଆସିଲା ଠୁ ତମେ ଜମା ଆସୁନ ରିହର୍ସେଲ ଘରୁ, ପାଦ ପକଉନ, ସେମିତି ହେଲେ ରିହର୍ସେଲ କରିହଉନି। ତ ଏ ବର୍ଷ ଆରମ୍ଭ ଦିନ ଠାରୁ ସମସ୍ତେ ଟାଇମ ସାତଟା ମାନେ ସାତଟାରେ ଆସି ବସିବ ସାତଟା ବେଳେ ବସିବି। ଆଉ ଗୋଟା କଥା, ଯଦି କଥାଟାକୁ ଉଠେଇବି ଭଲ କଥା, ମୁଁ ବି ମୋ କଥା କହିଦଉଛି, ସେ ଯୋଉ ଲେଡିଜ ଆର୍ଟିଷ୍ଟ ସବୁ ଆସିବେନି, ସେ ସବୁ ଆମ ଘରେ ରହିବେ। କାହିଁ ସେ ତ ଆମର କ୍ଲବ ଘର ଅଛି, ଆମ ଘରେ ଖାଇବେ ପିଇବେ ରହିବେ। ମ୍ୟୁଜିକ ବାଲା ଡେକୋରେସନ ବାଲା ସିଏ କୋଉଠି ରହିବେ, କଣ ସିଏ କୋଉଠି ରହିବେ? ଆରେ ସବୁ ଯାକ ବିଶ୍ୱାସ କରିବୁନି, ଆର ବର୍ଷ ସେମିତି କାମ କଲେ ଇରେ ଲେଡି ଆସିଛି ସବୁ ବାଣ୍ଟି କୁଣ୍ଟିକି ନେଇଗଲେ, ଇଏ ମୋ ଘରେ ରହିବ, ସିଏ ମୋ ଘରେ ରହିବ। ଆରେ ସେ ଯୋଉ ନଚଲେ ସେ ଯୋଉ ମ୍ୟୁଜିକ ବାଲା ଆଉ ସେ ଯୋଉ ଟେଣ୍ଟ ବାଲା ସବୁ ସିଏ କହୁଛନ୍ତି ମତେ, ଆଜି ଆମେ କୋଉଠି ରହିବୁ? ମୁଁ କହିଲି ହା ଚଣ୍ଡାଳ ଦେଖୁନ, ଲେଡି ଆର୍ଟିଷ୍ଟ ଆଣିବା ଆମର ଦରକାର ନାହିଁ, ଆମର ଯେମିତି ଆଗରୁ ପୁଅ ମାନେ ଝିଅ ହଉଥିଲେ ସେମିତିଆ କର, ଭଲ ହବ, କମ ପଇସାରେ ହବ, ଯେମିତି ଲକ୍ଷେ ଟଙ୍କା ଫାଲତୁରେ ଯାଉଛି ଆମର। ଏବେ ତ ସବୁ ଏଇ ପାଖ ଗାଁରେ ହଉଛି, ସେମାନେ ତାଙ୍କ ପାଞ୍ଚଟା ଆର୍ଟିଷ୍ଟ ଆଣିଛନ୍ତି। ଆଉ ସେ ଯୋଉ ଆମର ଫାଷ୍ଟ ନାଇଟ ରେ ଯୋଉ ହବ ଆମର ମେଲୋଡିଟା ଯୋଉ ହବ, ନା ମୁଁ କହିଦେଇଛି ଗୋଟା କହିଦେଇଛି, ସିଏ ଆସିବ ଫାଷ୍ଟ ଦିନ, ସେକେଣ୍ଡ ଦିନ ଆଉ ଗୋଟେ କହିଦେଇଛି, ନାଚ ହେଇପାରିବନି ଦାଦା ଷ୍ଟେଜ ରେ, ନହେଲେ ଆମେ କରିବୁ, ଆମେ ବାହାରୁ ନେଇ ଯାଉଛ, ଆମେ ତାଙ୍କୁ କିଛି କହିପାରୁନୁ, ସେ ମନ ହେଇଛ ତାଙ୍କର ନଙ୍ଗଳା ମଙ୍ଗଳା ହେଇ ନାଚୁଛନ୍ତି, ସେ ନାଟକ ଗାଁରେ ପଶିବନି, ତମେ ତମର କରିବ କର, କଣ ହେଇପାରିବନି। ଆର ବର୍ଷ ମାମୁଁ ଦେଖିଛ, ଆର ବର୍ଷ ଆମେ ମାମୁଁ ତ କେସ୍ କରିଦେଲେ ଦୁନିଆ, ତା ଗୋଡ ହାତ ତଳେ ପଡି ମୁଁ ଯାଇକି ଏଫଆଇଆର ଦେବି। ଆମର ନଙ୍ଗଳା ନାଚ ହେଇପାରିବନି କୌଣସି, ଆମର ଗାଁର ଯେମିତି ଛୋଟ ଛୋଟ ଛୁଆ ରେକର୍ଡ ଡ୍ୟାନ୍ସ ନାଚନ୍ତି ସେମିତି ଆମର ନାଚିବ, ଆମର ଯେତିକି ହବ ଘଣ୍ଟାଏ ପ୍ରୋଗ୍ରାମ ହବ ଯେତିକି ହବ ହବ। ଆଉ ଯେତେବେଳେ କଥା କହିଲେ ସାତ ତାରିଖ ଠାରୁ ରେଲସେଲ ଆରମ୍ଭ ହବ, ସାତ ତାରିଖ ଠୁ ହବ। ଆଉ ଆମର ମେମ୍ବର ମାନଙ୍କର ଚାନ୍ଦା ଗୋଟେ କଣ ଫିକ୍ସ କରିଦିଅ, କାହା ଘରୁ କେତେ ଥର ଯିବ, ଦଶହରା ଦିନ ଫିକ୍ସ କରିଦେବା, ଦଶହରା ଦିନ ନୁହଁ, ଏଇଠି ସମସ୍ତେ ଅଛନ୍ତି, ତୁମେ ମାମୁଁ ଯେମିତି ଆର ବର୍ଷ ବୁଝୁଥିଲ ଗୋଟେ ସାଇଡ, ତମେ ଗୋଟେ ସାଇଡ ପୁରା ବୁଝିବ, ଟେଣ୍ଟ ହଉ ନହେଲେ ମ୍ୟୁଜିକ ହଉ ଯେକୌଣସି ଇଏରୁ ଗୋଟେ ସାଇଡ ବୁଝିବ, ନହେଲେ ଆର୍ଟିଷ୍ଟ ମାନଙ୍କର କଥା ବୁଝିବ, ଆଉ ଯାହା ହବ ଆମେ ଗାଁରୁ କଲେକ୍ସନ କରୁ, ଚାନ୍ଦା ଆମର ଯୋଉ ମେମ୍ବର ଚାନ୍ଦା ହଜାର ଏକ ରଖିବା, ଆଉ ଯାହା ଗାଁରୁ କଲେକ୍ସନ ହବ। ଆଉ ନା ଏଥିରେ କିଛି ଆଉ ତମର ଦୁଇ ମତ ଅଛି? ନାଇଁ ତମେ ଯାହା କରୁଛ କର, ଆଉ ଟିକେ ଅଧିକା କିରି ଭାଇ ଦେବେ, ନାଇଁ ତମେ ତ ଜାଣିଛ ଆମର ଲକ୍ଷରୁ ଲକ୍ଷେ କୋଡ଼ିଏ ଭଳିଆ ଖର୍ଚ୍ଚ ହଉଛି ଗୋଟିଏ ରାତି ପାଇଁ, ତୁମେ ମାମୁଁ ପଚାଶ ହଜାର ଟଙ୍କା ଦବ, ଆଉ ଯାହା ଆମ ଛୁଆ ତମେ ତ ଜାଣିଛ ଆମର ଗରିବ ଅନୁଷ୍ଠାନ, ଆଉ ଦେଖିବା ଆଉ କଣ ଦେଖିବା, ଆଉ କଣ ଦଉନ ଏତେ ଆଡୁ ମାରିପିଟି ଆଣୁଛ, ଏଠି ଦିଅ ଅନୁଷ୍ଠାନ ଚାଲୁ, ନାଇଁ ମାମୁଁ ତ କହିଲେ ଆଉ କଣ ସାଙ୍ଗେ ସାଙ୍ଗେ ଦେଖିବା କହିଲେ ସେତେବେଳକୁ କହିବେ ହେଇପାଇଲାନି କଣ ସଭା ସାଗ କରିବା, ଦଶହରା ଦିନ ବସିବା ଆଉ ଥରେ ଦଶହରା ଫାଇନାଲ ହେଇଗଲା ତ, ମାନେ ଇଏ ଗୋଟାରେ ହିରୋ ରୋଲ କରିବ, ମୁଁ ଗୋଟାକରେ ହିରୋ ରୋଲ କରିବି, ତାପରେ ଦେଖିବା ଆମର କଣ ହଉଛି, ଆମ ଭିତରୁ କିଏ ହିରୋ ହବ, ତମ ଦିଟାକୁ ସାଇଡ କଟ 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 ଦେଖିବା, ଆକୁ ଦେଖିବା ଟିକେ ଦେଖିବା, ଚିହ୍ନ ନାଇଁ ମୋ ସମୁଦି ଟା ଯୋଉ ଅଛି, ତମର ଶଳା ଅଛି, ତମ ପୁତୁରାକୁ ତମର ଡାକିଦବ, ସମୁଦିକି ଡାକିଦବ, ତମରି ଘରେ ତ ହିରୋ ହିରୋଇନ,
ତମ ମାଇଙ୍କି ନେଇ ଆସିବ ହିରୋଇନ ରୋଲ କରିବ ଆଉ ସମୁଦ୍ରକୁ ନେଇ ଆସିବ ସେ ଗୋଟାକରେ ଡେଭିଲ ରୋଲ କରିବ ତମର ତ ନାଟକ କରିବ ଆଉ ଆମକୁ କାହିଁକି ଡାକିଛ ଆମେ ରହିଲୁ ଆମର ଖଣ୍ଡା ଗୋଟେଇବୁ କୋଉଠି ଚୁଟି ଗଳି ପଇଲା ମୁଁ ଯାଉଛି ମୋର ସାଡ଼େ ବିଲ ବଛା ହଉଛି ମୁଁ ଯାଉଛି ଲୋକ ପଡିଛନ୍ତି ସାଡ଼େ ହଉ ଚାଲ ଭାଇମାନେ ସବୁ ଉଠ ଯିବା ଆଉ ଦେଖିବା କଣ ହଉଛି ଯୁଆଡେ ଗଲେ ବଣି ଚଢେଇ ଭଳିଆ ନିଜ ଗୋଡକୁ କାଲି ହଳଦିଆ କରିବାକୁ ଶିଖିଲି।